ଏ କାହାଣୀ ମୋର ପିଲାବେଳେ ମୋ ହାତରେ ବହି ବଦଳରେ ଥିଲା। ପିଲାବେଳେ ମୋ ପାଠପଢ଼ାକୁ ନେଇ ଟ୍ୱିଷ୍ଟ, ତା ନଜର ମୋ ଭଉଣୀ ଉପରେ, ହେଲେ ମୋ ନଜର ତା ପରିବାର ଉପରେ। ଆଉ ଏବେ ମୋ ଲଭ୍‌ରେ ବି ଟ୍ୱିଷ୍ଟ। ପିଲାବେଳେ ମୋ ମାର ସ୍ୱପ୍ନ ଥିଲା ଅଲଗା। ମୁଁ ପାଠ ପଢ଼େ, ଭଲ ମଣିଷ ହୁଏ ଆଉ ଚାକିରିଟେ କରେ, ହେଲେ ମୋ ଭାଗ୍ୟରେ ଲେଖା ଥିଲା ଆଉ କିଛି। କାହାଣୀ ତୁ ଆରମ୍ଭ କରିଥିଲୁ, ଆଉ ସାରିବି ମୁଁ। ମୋ ଜୀବନରେ ଏତେ ସବୁ ଘଟିଗଲା କାରଣ ମୁଁ ଗୋଟେ ବସ୍ତି ପିଲା।